ଦେଖନ୍ତୁ ସିଧାସଳଖ ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ବିମାନବନ୍ଦରରୁ ବା ଭୁବନେଶ୍ୱର ବିମାନବନ୍ଦର ସମ୍ମୁଖରେ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର କାର୍କେଟ ସିଧାସଳଖ ବିମାନବନ୍ଦରରୁ ବାହାରିଛି ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଇଏ ଦେଖନ୍ତୁ ତାଜା ଚିତ୍ର ଯେଉଁଥିରେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କର ସ୍ୱତନ୍ତ୍ର କାର୍କେଟ ଯାଇ ସେ ବିମାନବନ୍ଦରରୁ ସିଧାସଳଖ ରାଜଭବନ ଯାଇ ପହଞ୍ଚିବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେଥିପାଇଁ କଡ଼ାକଡ଼ି କରାଯାଇଛି ଯାହା ନିର୍ଦ୍ଧାରିତ ସମୟ ରହିଥିଲା ଠିକ୍ ସମୟ ଅନୁଯାୟୀ ରାଷ୍ଟ୍ରପତି ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଏବଂ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର କାର୍କେଟ ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦରରୁ ବାହାରୁଛି ସିଧାସଳଖ ରାଜଭବନ ଯାଇ ପହଞ୍ଚିବ ଏବଂ ସେଠାରେ ରାତ୍ରି ଯାପନ କରିବେ ଏବଂ ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ବିମାନବନ୍ଦର ସମ୍ମୁଖର ଚିତ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସ୍ୱତନ୍ତ୍ର କାର୍କେଟ ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦରରୁ ବାହାରୁଛି ଯାହାର ଇଏ ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଇଏ ହେଉଛି ତାଜା ଚିତ୍ର ମ୍ୟାଡ଼ାମ ପ୍ରେସିଡେଣ୍ଟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଛନ୍ତି ବିମାନବନ୍ଦରରୁ ତାଙ୍କର ସ୍ୱତନ୍ତ୍ର କାର୍କେଟ ମଧ୍ୟ ବାହାରି ସାରିଛି ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ବିମାନବନ୍ଦରରୁ ରାଜଭବନ ଯାଇ ପହଞ୍ଚିବ ଏବଂ ସେଠାରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଧାସଳଖ ଆମ ସହିତ ଆମ ରିପୋର୍ଟର ଲଗାତାର ଭାବେ ଯୋଡ଼ି ରହିଛନ୍ତି ରୋଶନ ନଥ ରୋଶନ ଯାହା ତାଜା ଚିତ୍ର ଆମେ ଦେଖିପାରୁଛୁ ଭୁବନେଶ୍ୱର ବିମାନବନ୍ଦରରୁ ସ୍ୱତନ୍ତ୍ର କାର୍କେଟ ବାହାରି ସାରିଛି ରାଷ୍ଟ୍ରପତିଙ୍କ ଏ ଦେଖନ୍ତୁ ଦେଖନ୍ତୁ ନିହାତି ଭାବରେ ଆପଣ ଦେଖୁଥିଲେ ରାଷ୍ଟ୍ରପତିଙ୍କ କାର୍ଗେଟ୍ ବର୍ତ୍ତମାନ ବାହାରି ସାରିଛି ଏବଂ ରାଷ୍ଟ୍ରପତିଙ୍କ କାର୍ଗେଟ୍ ବର୍ତ୍ତମାନ ବାହାରି ସାରିଛି ଏବଂ ରାଷ୍ଟ୍ରପତି ବର୍ତ୍ତମାନ କାର୍ଗେଟ୍ ବାହାରି ସାରିଛି ୱାର୍ନିଂ ଭ୍ୟାନ୍ ପାଇଲଟିଂ ଭ୍ୟାନ୍ ସେ ସବୁ ଗାଡ଼ି ବର୍ତ୍ତମାନ ବାହାରି ସାରିଛି ଏବଂ କିଛି ସମୟ ପାଇଁ ରାଷ୍ଟ୍ରପତିଙ୍କ କାର୍ଗେଟ୍ ଅଟକି ଯାଇଛି ଅପେକ୍ଷା କରାଯାଉଛି ବୋଧ ହୁଏ ରାଷ୍ଟ୍ରପତି ଓହ୍ଲାଇଛନ୍ତି ଗାଡ଼ିରୁ ଯେଉଁଥିପାଇଁ ରାଷ୍ଟ୍ରପତିଙ୍କର କାର୍ଗେଟ୍ ଅଟକି ଯାଇଛି ଦେଖିପାରୁଥିବେ ଇଏ ଚିତ୍ର ଆମେ ଆପଣଙ୍କୁ ଏୟାରପୋର୍ଟରୁ ଚିତ୍ର ଦେଖାଉଛୁ ରାଷ୍ଟ୍ରପତିଙ୍କ କାର୍ଗେଟ୍ ଯେଉଁ ସମୟରେ ବାହାରିଲା ପ୍ରଥମେ ହାତ ହଲେଇ ସେ ଅଭିବାଦନ ଜଣାଇଥିଲେ ଏବଂ ହାତ ଯୋଡ଼ି ସମସ୍ତଙ୍କୁ ନମସ୍କାର କରିଥିଲେ ଏବଂ ତାଙ୍କ ପଛେ ପଛେ ରାଜ୍ୟପାଳଙ୍କ ଗାଡ଼ି ରହିଥିଲା ଏବଂ ତାପରେ ରାଜ୍ୟପାଳଙ୍କ ଗାଡ଼ି ପଛରେ ପଛରେ ତାଙ୍କର କାର୍ଗେଟ୍ ଯାଉଛି ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାର୍ଗେଟ୍ ବର୍ତ୍ତମାନ ବିମାନବନ୍ଦରରୁ ଅତିକ୍ରମ କରୁଛି ଇଏ ହେଉଛି ତା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଆପଣ ଦେଖିପାରୁଥିବେ ଇଏ ହେଉଛି ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଥିରେ କି ପାରମ୍ପରିକ ବାଦ୍ୟଯନ୍ତ୍ର ପାରମ୍ପରିକ ନୃତ୍ୟରେ ସ୍ୱାଗତ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚି ବର୍ତ୍ତମାନ ତାଙ୍କ କାର୍କେଜ୍ ବାହାରି ସାରିଛି ରାଜଭବନରେ ଯାଇ ପହଞ୍ଚିବ ଆଉ କିଛି ମିନିଟ୍ ପରେ ହିଁ ରାଜଭବନ ଯାଇ ପହଞ୍ଚିବ ଏଜି ଛକରେ ଆମ ରିପୋର୍ଟର ଅବିନାଶ ଆମ ସହିତ ଯୋଡ଼ି ରହିଛନ୍ତି ଅବିନାଶ ଭୁବନେଶ୍ୱର ବିମାନବନ୍ଦରରୁ ସ୍ୱତନ୍ତ୍ର କାର୍କେଟ ଯୋଗେ ବାହାରି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ କିଛି ସମୟ ପରେ ହିଁ ପହଞ୍ଚିଯିବେ କ'ଣ ଅପଡେଟ୍ ଆସୁଛି ନିହାତି ଏବେ ଦେଖନ୍ତୁ ମାଧୁରୀ ଭୁବନେଶ୍ୱର ବିମାନବନ୍ଦରରେ ରାଷ୍ଟ୍ରପତି ପହଞ୍ଚିବା ପରେ ତାଙ୍କୁ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ କିପରି ଭାବରେ ରାଜଭବନ ନିଆଯିବ ସେ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି ଡିସିପିଙ୍କ ସୂଚନା ଅନୁସାରେ ଯେଉଁ ବ୍ଲୁ ବୁକ୍ର ଆଧାରରେ ଯେଉଁ ସୁରକ୍ଷା ପ୍ରଣାଳୀ ପରିଚାଳିତ ହେବା କଥା ତାହା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି ଏ ହେଉଛି ଭୁବନେଶ୍ୱର ଏଜିର ଚିତ୍ର ଆପଣ ଦେଖିପାରୁଥିବେ କିପରି ଭାବରେ ସମ୍ପୂର୍ଣ୍ଣ ଟ୍ରାଫିକ୍କୁ କିପରି ଭାବରେ ନିୟନ୍ତ୍ରଣ କରାଯାଇଛି ଯେଉଁ ଟ୍ରାଫିକ୍ଗୁଡ଼ିକ ପଡ଼ିବ ବିଶେଷ କରି ଯେତେବେଳେ ଏୟାରପୋର୍ଟରୁ ଆସିବେ ଆପଣ ଯେତେବେଳେ ଏୟାରପୋର୍ଟ ଟ୍ରାଫିକ୍ ଆପଣ କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକ୍ ଏବଂ ଏ ହେଉଛି ଏଜି ଟ୍ରାଫିକ୍ ଏବଂ ତାପରେ ରହିବ ରାଜଭବନ ଟ୍ରାଫିକ୍ ଏହି ଚାରିଟି ଟ୍ରାଫିକ୍କୁ କିପରି ଭାବରେ ଅଧିକ ସୁରକ୍ଷା ଭିତରେ ରଖାଯାଇପାରିବ ଅଧିକ ସୁରକ୍ଷାର ବଳ ଭିତରେ ରଖାଯାଇପାରିବ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ତା ପାଇଁ ମଧ୍ୟ 12 ଜଣ ଆଡ଼ିସନାଲ୍ ଡିସିପି ଏବଂ ଡିସିପିଙ୍କ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ 12 ଜଣ ଆଡ଼ିସନାଲ୍ ଡିସିପି ଏବଂ 25 ଜଣ ଏସିପି ଏବଂ 40 ଜଣ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଛି ଏବଂ ଯେତେବେଳେ ରାଷ୍ଟ୍ରପତି ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି ଏବଂ ତା ପୂର୍ବରୁ ଯେଉଁ ପୋଲିସ ଭ୍ୟାନ୍ ରହିଛି ସମ୍ପୂର୍ଣ୍ଣ ଭାବରେ କଣ୍ଟିନ୍ୟୁଅସ୍ଲି ଏଗୁଡ଼ିକୁ ସବୁ ସୁରକ୍ଷାକୁ ତଦାରଖ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଚାରି ଦିଗର ଯେଉଁ ଯେଉଁ ଟ୍ରାଫିକ୍ର ରୁଟ୍ ସବୁ ରହିଛି ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଏବଂ ଟ୍ରାଫିକ୍ର ରୁଟ୍ ଗୁଡ଼ିକୁ ସିଗ୍ନାଲ୍ ହୋଇଛି ସମ୍ପୂର୍ଣ୍ଣ ଭାବରେ ଅଲଗା ଏରିଆକୁ ରୋଟେଟ୍ କରାଯାଇଛି